ଏବେ ଆମେ ଆସିଛୁ ପାରବିଲା ମେଳାକୁ ବୁଲିବାକୁ। ଦେଖନ୍ତୁ ଏବେ ପାରବିଲା ମେଳାକୁ ଯାଉଛୁ ଆମେ। ଏବେ ଦେଖନ୍ତୁ ପାରବିଲା ରାସ୍ତାରେ ଆମେ ଚାଲିଛୁ, ବାଇକ୍ରେ ଯାଉଛୁ। ଦେଖନ୍ତୁ ଏବେ ଦେଖନ୍ତୁ ଆଗରେ ଲୋକମାନେ ଆସୁଛନ୍ତି। ଏବେ ଦେଖନ୍ତୁ ଫାଷ୍ଟ ଏଣ୍ଟ୍ରି କରିବା ଆମେ ପାରବିଲା ମେଳାକୁ। ଦେଖନ୍ତୁ କେମିତି ସାଜସଜ୍ଜା ହୋଇଛି, ଦେଖନ୍ତୁ ଭଲ। ଗଲୁଣୁ ବାବା ଆଖଣ୍ଡଳମଣି ଗ୍ରାମୀଣ ମେଳା। ଦେଖନ୍ତୁ କେମିତି ଷ୍ଟେଜ୍ ହୋଇଛି ତାଙ୍କର, ଦେଖନ୍ତୁ ଛୋଟ ପିଲାମାନେ କେମିତି ଖେଳୁଛନ୍ତି, ଦେଖନ୍ତୁ ଛୋଟ ପିଲାମାନେ କେମିତି ଢେଉଛନ୍ତି, ଦେଖନ୍ତୁ ଭିତରେ ବାସ୍କେଟ୍ ବଲ୍ କେମିତି ଖେଳ ହେଉଛି। ଏପଟେ ଡାହାଣ ପଟେ ଦେଖନ୍ତୁ କେମିତି ପିଲାମାନେ ଜଳ ଭିତରେ ଖେଳୁଛନ୍ତି, ଦେଖନ୍ତୁ ୱାଟର ବୋଟ୍ରେ କେମିତି ଖେଳୁଛନ୍ତି, ଦେଖନ୍ତୁ ଦେଖନ୍ତୁ ମନ୍ଦିର ପାଖରେ ଗୋଟେ ବଟ ଗଛଟିଏ ଅଛି, କେମିତି ଲାଇଟ୍ ଲଗାଯାଇଛି ଦେଖନ୍ତୁ। ଏପଟେ ଦେଖନ୍ତୁ ଛୋଟ ପିଲାଟିଏ କେମିତି ରିମୋଟ୍ ଗାଡ଼ିରେ କେମିତି ବୁଲୁଛନ୍ତି, ଦେଖନ୍ତୁ ରାଉଣ୍ଡ କାଟୁଛନ୍ତି, ଦେଖନ୍ତୁ। ଭାଇମାନେ କେମିତି ଆଇସ୍କ୍ରିମ୍ ବିକୁଛନ୍ତି, ଦେଖନ୍ତୁ ଏବେ ଏପଟେ ଲୁଗା ଦୋକାନ ଅଛି। ଏହି ମେଳା ପ୍ରତି ବର୍ଷକୁ ଥରେ ହୁଏ, ତେଣୁ ବହୁତ ଲୋକ ହୁଅନ୍ତି।